राम विचित्र रामायण। सिद्धार्थ भक्ति चैनल निवेदित कवि विश्वनाथ खुंटिया कृत विचित्र रामायण काव्यर यह संगीतमय धारावाहिकर यही अध्याय को आपण मानक स्वागत करुचु। दर्शक बंधु मो सहित अच्छा गायक श्रीजुक्त दुखीश्याम त्रिपाठी एवं आम सहित अच्छा सहयोगी वाद्यवृंदर सहयोग करने कलाकार वृंद। आम गत अध्याय शुणी जे वाल्मीकि मनरे जो भावना आसी रामायण रचना करने से भावना को से पुंजी करी रामायण रचना आरंभ करुछंती। रामायण रचना आरंभ करिवारे से कहुछंती आमर विचित्र रामायण काव्यर नवम छांदरे जे दनुज माने असुर असुर मानक भारे असह्य हो वर्तमान धरित्री माता जाई विधाता बा ब्रह्मांक निकटरे निजर दुख निवेदन करुछंती कारण से सृष्टिकर्ता तेणु सृष्टिकर्ता पाखे दुख निवेदन कले सृष्टिकर्ता दायित्व हूँ जी पालनकर्ता अनंत शयन था महाविष्णु ताकू जा जनइबे ब्रह्मा तेणु यही नवम छांदर कलसा बाणी में रचित होता छांदटी को गायन करने मु दुखीश्याम त्रिपाठी महोदय को अनुरोध करी। ता सहित आपण मानक कह जो कलसा बाणी यही कलसा बाणीटी आमर मुआपुरु अतीत अध्याय मानक मध्ये कही कलसा बाणीटी आम मंगल बाणी तेणु कलसा बाणीर बहु प्रकार गायन पद्धति अच्छी चौदह अक्षर रे बाणीटी रचित तेणु चौदह अक्षर बाणीटी एभली एक विचित्र बाणी ताकू बहु स्वर रे गायन करा जाई पारे गोटे दुईटी स्वर रे आम गायन करी आपण मानक शुणीचु। आज गोटे नूतन स्वर रे ताकू परिवेषण करने मु अनुरोध करुच्छे गायक दुखीश्याम त्रिपाठी महोदय को। सुनो हे सुजन जन अपूर्व कहानी श्री राम चरित ए जे आद्य कांड वाणी तनुज भारा पाई देवी सुंदरी विधाता छामुरे जाई कले दर्शक बंधु समस्त पुराण मानक एका प्रकार घटनाक्रम जेतेबेले कौन से असुर दानवंकर उत्पात सृष्टि अथय एवं तार भारा सहया करने धरणी माता असमर्था होती सेतेबेले से जाई ब्रह्मा निकटरे निजर दुख बयान करिचंती। एका प्रकार वर्णना मध्य आमे मध्ययुगरे जिते काव्य रचना होती सबुथे आम देखा प्रसंग क्रमे मोर दीनकृष्ण दासंकर रसकल्लोल काव्य कथा मन पड़ुछि। रसकल्लोल काव्यरे मध्य जेतेबेले कंस प्रतापरे अथय असह्य होती भारा सेतेबेले धरणी राणी जाइकरी ब्रह्मा को एक कहिचंती कौन कहते दीनकृष्ण दास रसकल्लोल काव्यरे एका वर्णना आपण देखन्तु एठे जाइकरी वेदपति ब्रह्मा निकटरे बसुमती कहुचंती जे रावणर प्रतापरे तांको भार मु सह्य करि पारुनी अथय लागुचि मते तेणु रक्षा कर नहले मु रसातल को गली बोली वेदपति निकटरे कहुचंती। सेठी कौन कहुचंती सेठी कहुचंती कौन पकुले भारी होई धर
सुंदरी विनय होई ब्रह्मांको आगे कहिला कंस प्रताप रे देह होइला अति दुसह कि करिबे कहबे बोली बोइला कुश के सुनी के कथा कुश के सुनी कथा कहिले जगन्नाथंकु अवनी व्यथा सेठी कंस प्रताप रे अथय होइछंती वसुमाता कुशकेतु ब्रह्मा को जाई करी कहिछंती एवं ब्रह्मा को पाखरु एक कथा सुनी करी किए अभय देइछंती जगन्नाथ अभय देइछंती एवं महाविष्णु को जिमती धाता जाई करी वर्तमान कहुचंती सेमती जगन्नाथ को जाई कुशकेतु सेठी कहिछंती दिनकृष्ण दास होउछंती उत्कलीय वैष्णव कवि तेणु उत्कलीय वैष्णव कवि मानक उपास्य होउछंती जगन्नाथ तेणु सेठे जमी जगन्नाथ पाखे जाठी सेमती महाविष्णु पाखे कुशकेतु ब्रह्मा जामर यी जो दुईट धाड़ी लिखिंट विचित्र रामायण रे जे सिरे कर देण जे कहे वसुंधरा सही नपारई मु दनुज पाद भारा दनुज मानकर पादर भारा दनुज तो मध्य गोटे मनीष भली किंतु तार गुण जितेबले अवगुण में परिणत हो जाए तार गुण भितर दुर्गुण जितेबले प्रस्फुटित हो जाए गुण गुड़िक लुचि जाए तार गर्व अहंकार अभिमान औदत्य ये सब जितेबले प्रकटित हो जाए से मनीषटा ही दानव हो जाए असुर हो जाए तेणु जितेबले नम्रतार सहित विनयर सहित आम धरणी उपरे चलिबा से भारटा धरणी को कष्ट हबो नै कारण आम भितर नम्रता थिबो आम भितर विनय थिबो आम भितर शालीनता थिबो आम भितर समस्त प्रकार सद्गुण थिबो श्रद्धा थिबो स्नेह थिबो ये सब थिबो ए भार केबे हेले धरणी को भारी हबो नै धरणी तो से भार को ग्रहण करबा पे प्रस्तुत अछि किंतु केतेबेले धरणी को आमर भारटा बेसी हुए जेतेबेले आमे गर्वी हो जाऊ जेतेबेले आमे उद्धत हो जाऊ जेतेबेले आमे उग्र हो जाऊ जेतेबेले आमे अहंकारी हो जाऊ असुर को मानको कह जाए ना जो मानको भितर गर्व अहंकार औदत्य ये सब प्रस्फुटित होकरी पूर्ण मात्रा रे विकसित होकर था मनीष को चिन्हती ना तेणु यही असुर थे कंस यही असुर थे रावण तेणु यही गर्व औदत्य अभिमान रे फाटी पड़ुवा लोक मैंने जितेबले धरणी उपर चलती से ही भारटा धरणी सही पारती ना नहले साधारण भाव में जो मैंने शालीन कुलीन नम्र स्वभाव व्यक्ति से मैंने धरणी उपर चलने धरणी को से कष्ट हुए ना धरणी से मैंने प्रिय संतान किंतु धरणी को मैंने अमानिया संतान ना जो मैंने गर्वे फाटी पड़ुता जो मैंने अंध हो जाती औदत्य अहंकार उग्रतार तेणु से चरित्र रावण थी धरणी माँ तक भार सही पारे ना जाकिरी धाता विधाता बा कुशकेतु ब्रह्मा पाखे से दुख कहले मत रक्षा कर बोली आकु नवेदन कले जदि रक्षा न करे तो मु रसा तल को गली परवर्ती अवस्था कौन कहते से कथा आम शुणा दुखी श्याम बाबू ताकू गान कर शुणे रावण दर्पे स्वर्गे रही न पारू असह्य जातना देव अम्भे जे पाइलू ए घोर संकट रक्षा कर कुशधर बोले दिन ही न सिरे दशम छांदरे आमे पहुँचीचे दशम छांदरे वसुमती एवं देवतांकर सकल दुख श्रवण कर सारापर वेदपति ब्रह्मा जाई विष्णु निकटरे समस्त दुख देवता मानकर दुख एवं संसार रे की प्रकार परिस्थिति सृष्टि होई से संपर्क अनंत साई विष्णु को वर्तमान सब कथा जणाउछंती
ମୁଁ ଏଇ ଦଶମ ଛାନ୍ଦର ଏଇ ଗୀତ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଦୁଃଖୀ ଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ। ଦେବତାଙ୍କ ଠାରୁ ଏହା ଶୁଣି ବେଦ ବର ଭାବିଲେ ବିଷ୍ଣୁଙ୍କ ବିନା ନାହିଁ ପ୍ରତିକାର ସକଳ ଦେବଙ୍କୁ ବ୍ରହ୍ମା ଘେନି ସଙ୍ଗତରେ ଯାଇ ସୂର୍ଯ୍ୟଦେବ ରାବଣର ଦ୍ୱାରପାଳ ଭାବରେ କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଅସଂଖ୍ୟ ଦେବଦେବୀ ଯେଉଁମାନଙ୍କର ପରିକଳ୍ପନା ଆମେ କରିଛେ ଏ ସମସ୍ତେ ସୃଷ୍ଟିର କଲ୍ୟାଣ ପାଇଁ ମହାବିଷ୍ଣୁଙ୍କର ନିର୍ଦ୍ଦେଶରେ ଜଗତ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୂର୍ଯ୍ୟ ସଂସାରକୁ ଆଲୋକ ପ୍ରଦାନ କରୁଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି, ଉତ୍ତାପ ପ୍ରଦାନ କରୁଛନ୍ତି, ଜୀବନୀ ଶକ୍ତି ପ୍ରଦାନ କରୁଛନ୍ତି। ସେହିଭଳି ପଞ୍ଚ ମହାଭୂତ ଆକାଶ ବାୟୁ ଜଳ ଏ ସମସ୍ତେ କ୍ଷିତି ଅପ ତେଜ ମରୁତ ବ୍ୟୋମ ଆମେ ଯେଉଁ ପଞ୍ଚ ମହାଭୂତ ବୋଲି କହୁଛୁ ଏ ସମସ୍ତେ ପରମ ବ୍ରହ୍ମଙ୍କର ନିର୍ଦ୍ଦେଶରେ ସୃଷ୍ଟି ରକ୍ଷାରେ ଏବଂ ସୃଷ୍ଟି ସଞ୍ଚାଳନରେ ବ୍ରତୀ ହୋଇକରି ଅଛନ୍ତି। କିନ୍ତୁ ଯେତେବେଳେ ଅସୁର ତତ୍ତ୍ୱ ଦାନବ ତତ୍ତ୍ୱ ଯେତେବେଳେ ପ୍ରବଳ ବଳଶାଳୀ ହୋଇଯାଆନ୍ତି ସେତେବେଳେ ଏହି ସୃଷ୍ଟି ତତ୍ତ୍ୱମାନଙ୍କୁ ସେମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରନ୍ତି, ଅପବ୍ୟବହାର କରନ୍ତି। ତ ଏଇଭଳି ଏକ ଦୁଷ୍ଟ ଶକ୍ତି ଭାବରେ ରାବଣ ଉଭା ହୋଇଥିଲା, ଯେଉଁଥିପାଇଁ ଯେଉଁ ସୃଷ୍ଟିର ଜଗତ କଲ୍ୟାଣ କରିବା ପାଇଁ ସୂର୍ଯ୍ୟଦେବଙ୍କର ଭୂମିକା ଥିଲା ସେ ସୂର୍ଯ୍ୟଦେବ ଦ୍ୱାରପାଳ ଭାବରେ ଯାଇ ରାବଣର ଦ୍ୱାର ଦେଶରେ ପ୍ରହରୀ ଭାବରେ ବା ରକ୍ଷକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତ ଏଇଭଳି ଭାବରେ ଆଗକୁ ଆଗକୁ ଆମେ ଦେଖିବା ଯେ ସବୁ ଦେବଦେବୀ କିଭଳି ଭାବରେ ଭୃତ୍ୟ ଭାବରେ ସେବକ ଭାବରେ ଯାଇକରି କାର୍ଯ୍ୟ କରୁଛନ୍ତି ରାବଣର ସେଇ କଥା ବର୍ଣ୍ଣନା କରୁଛନ୍ତି। ଏବଂ କେବଳ ବ୍ରହ୍ମା ବର୍ଣ୍ଣନା କରୁନାହାନ୍ତି, ବ୍ରହ୍ମା ସାଥିରେ ସମସ୍ତ ଦେବତାମାନଙ୍କୁ ନେଇକି ଯାଇଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ ସମସ୍ୱରରେ ବିଷ୍ଣୁଙ୍କ ନିକଟରେ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଚାରିପଦ ଗାୟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଦୁଃଖୀ ଶ୍ୟାମ ତ୍ରିପାଠୀଙ୍କୁ। ଇନ୍ଦ୍ର ପୁଷ୍ପହାର ଗୁନ୍ଥି ଯୋଗାନ୍ତି ନିୟତ ଚନ୍ଦ୍ର ତାରା ମସ୍ତକରେ ଧରିଥାନ୍ତି ଛତ୍ର ଅଗ୍ନି ଦେବତା କରନ୍ତି ପାକ କାର୍ଯ୍ୟମାନ ଧୀରେ ଧୀରେ ବିଞ୍ଚୁଥାନ୍ତି ସଭୟେ ପବନ ଯେତେ ପାଣି ଲୋଡ଼ା ଆଣି ଦିଅନ୍ତି ବରୁଣ ବସୁମତୀ କରନ୍ତି ଯେ ଗୃହ ସମାର୍ଜନ ଯମ କଥା କି କହିବି ମାଡ଼ୁ ଅଛି ହସ କାଟନ୍ତି ସେ ହାତୀ ଘୋଡ଼ା ପାଇଁ ନୀତି ଘାସ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ରାବଣ କେତେ ଶକ୍ତିଶାଳୀ ହୋଇଥିଲା ଯେ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯମ ଏ ସମସ୍ତଙ୍କୁ ବ୍ୟକ୍ତିଗତ ଭୃତ୍ୟ ଭଳି ସେ ତାକୁ ବ୍ୟବହାର କରିଛି। ଏବଂ ଏଇଠୁ ଜଣାପଡ଼ୁଛି ଯେ ସକଳ ସୃଷ୍ଟିର ସମସ୍ତ ତତ୍ତ୍ୱ ସମସ୍ତ ଶକ୍ତି ଏ ସମସ୍ତେ ରାବଣର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର ହୋଇଛନ୍ତି। ଅସୁର ଶକ୍ତିର ପ୍ରଭାବରେ ତାଙ୍କର ଶକ୍ତି ସବୁ ସୀମିତ ହୋଇଯାଇଛି। ଯିଏ ସଂସାରରେ ଜଳ ଯୋଗାଣ କରିବା କଥା, ସଂସାରର ଜଳଶକ୍ତିକୁ ଯିଏ ପରିଚାଳିତ କରିବା କଥା, ବରୁଣ ଦେବତା ଆମେ ତାଙ୍କୁ ପୂଜା କରୁ, ପ୍ରତ୍ୟେକ ପୂଜାରେ ବରୁଣ ପୂଜା ହୁଏ, ସେଇ ବରୁଣ ଦେବତା ତା ଘରେ ଜଳ ଯୋଗାଉଛନ୍ତି। ଏବଂ ଏହି ସଂସାରର ଜନ୍ମ ମୃତ୍ୟୁର ଯିଏ ହିସାବ ରକ୍ଷକ
ଏବଂ ଜନ୍ମ ମୃତ୍ୟୁକୁ ଯିଏ ପରିପାଳନ କରନ୍ତି ସେ ଯମଦେବତା, ସିଏ ମଧ୍ୟ ଯାଇକରି ତା ଘରେ ତାର ହାତୀ ଘୋଡ଼ା ପାଇଁ ଘାସ କାଟୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଯେ ସକଳ ସୃଷ୍ଟିର ଯେଉଁ ତତ୍ତ୍ୱମାନେ, ଯେଉଁ ଶକ୍ତିମାନେ, ସେ ଶକ୍ତିମାନେ କିଭଳି ଭାବରେ ଅଳ୍ପ ଶକ୍ତି ସମ୍ପନ୍ନ ହୋଇଯାଇଛନ୍ତି। ଗୋଟେ ବ୍ୟକ୍ତିର ପ୍ରଭୁତ୍ୱ ତଳେ ସେମାନେ କିଭଳି ନିଜର ଶକ୍ତିକୁ ସଙ୍କୁଚିତ କରିଦେଇଛନ୍ତି। ତେଣୁ ବିଶ୍ୱର ସମସ୍ତ ଶକ୍ତି ଯେତେବେଳେ ସଙ୍କୁଚିତ ହୋଇଯାଏ, ଯେଉଁଥିପାଇଁ ସେ ଶକ୍ତିମାନଙ୍କର ନିର୍ମାଣ ହୋଇଥାଏ ବା ସେ ଶକ୍ତିମାନଙ୍କର ସୃଷ୍ଟି କରିଥାନ୍ତି ପରମାତ୍ମା ପରମେଶ୍ୱର, ସେ ଶକ୍ତିମାନେ ଯେତେବେଳେ ଶକ୍ତିହୀନ ହୋଇ ଗୋଟିଏ ବ୍ୟକ୍ତିଗତ ଭାବରେ ସେମାନେ ଆବଦ୍ଧ ହୋଇଯାଆନ୍ତି, ସେତେବେଳେ ସୃଷ୍ଟି ଆଉ ଚାଲିପାରେ ନାହିଁ। ଏଇଟା ହେଉଛି ସୃଷ୍ଟିର ସଙ୍କଟ। ଏଇ କଥା ହିଁ ଦାନବମାନଙ୍କ କ୍ଷେତ୍ରରେ ଘଟିଥିଲା, କଂସ କ୍ଷେତ୍ରରେ ଘଟିଥିଲା, ହିରଣ୍ୟାକ୍ଷ କ୍ଷେତ୍ରରେ ଘଟିଥିଲା ଏବଂ ରାବଣ କ୍ଷେତ୍ରରେ ଘଟିଛି, ଯେଉଁ ପ୍ରସଙ୍ଗ ରାମାୟଣରେ ବର୍ତ୍ତମାନ ବର୍ଣ୍ଣନା ହେଉଛି। ପରବର୍ତ୍ତୀ ଚାରିପଦ, ଏହି ଛାନ୍ଦର ଯେଉଁ ଅବଶେଷ ରହିଲା ତାକୁ ଗାନ କରିବା ପାଇଁ ମୁଁ ନିବେଦନ କରୁଛି ଗାୟକ ଦୁଃଖୀ ଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ। ଯେ ଶନି ଦୃଷ୍ଟିରେ ଭସ୍ମ ହୁଏ ତ୍ରିଭୁବନ, ସେ ପୁଣି ରାବଣ ପୁରେ କାଚନ୍ତି ବସନ, ମୁଁ ସୃଷ୍ଟିକର୍ତ୍ତା ହୋଇଛି ଅବଧାନ, ପଢ଼ାଉଛି ନୀତି ତାର ବାଳୁ ଶେଷ ହେଉଛି ଦଶମ ଛାନ୍ଦ, ଯେଉଁଥିରେ ବ୍ରହ୍ମାଙ୍କ ସହିତ ଦେବତାମାନେ ସମ୍ମିଳିତ ଭାବରେ ଅନନ୍ତ ସାଇ ବିଷ୍ଣୁଙ୍କ ପାଖରେ ନିଜର ଦୁଃଖ ନିବେଦନ କରୁଛନ୍ତି ଯେ ରାବଣ ଦ୍ୱାରା ସେମାନେ କିଭଳି ଉତ୍ପୀଡ଼ିତ ଏବଂ ରାବଣ ସେମାନଙ୍କୁ କିଭଳି ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରି ସଂସାରର ଘୋର ଅନିଷ୍ଟ ସାଧନ କରିବାକୁ ବସିଛି, ଏସବୁ କଥା ସେମାନେ ବିଷ୍ଣୁଙ୍କୁ କହିଛନ୍ତି। ଆମର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣରେ ମଧ୍ୟ ଏଇ ଏକା ପ୍ରକାର କଥା ବର୍ଣ୍ଣନା କରିଛନ୍ତି କବି ବଳରାମ ଦାସ। ସେଇଠି ଯେଉଁ ବର୍ଣ୍ଣନା ଅଛି ତାହା ହେଉଛି, ଯେଉଁ ଦିନ ତିନି ପୁରେ ମୋହର ପ୍ରଭୁପଣ ସକଳ ଦେବତା ଖଟିଲେ ମୋତେ ଜାଣ, ଯେଉଁଦିନୁ ପ୍ରଭୁପଣ ସେହିଦିନୁ ପ୍ରଭୁପଣ ସରିଲା ତାହାର, ଜଳର ଭିତରେ ଲୁଚି ରହିଛି ଚକ୍ରଧର। ତେଣୁ ରାବଣ ଏଇଠି ନିଜର ବାହାସ୍ଫୋଟ ମାରି କହୁଛି ଯେ ଯେଉଁଦିନ ସଂସାରରେ ମୋର ପ୍ରଭୁପଣ ସ୍ଥାପିତ ହେଲା ସେହିଦିନ ଦେବତାମାନେ ମୋର ଭୃତ୍ୟ ହୋଇକରି ଖଟିଲେ ଏବଂ ମୋର ଭୟରେ ଲୁଚିକିରି ରହିଛି ଚକ୍ରଧର। ଚକ୍ରଧର ମାନେ ବିଷ୍ଣୁ। ବିଷ୍ଣୁ ଯାଇକରି ଲୁଚିକିରି କେଉଁଠି ଅଛନ୍ତି ନା ଜଳ ଭିତରେ ଅଛନ୍ତି, ସମୁଦ୍ର ଭିତରେ, କ୍ଷୀର ସାଗରରେ, ଅନନ୍ତ ଶୟନରେ ବିଷ୍ଣୁ ଅଛନ୍ତି। ସିଏ ବିଷ୍ଣୁ ଅଛନ୍ତି ସେଇଟାକୁ ସିଏ ରାବଣ କହୁଛି ଯେ ମୋ ଭୟରେ ସିଏ ଲୁଚିକିରି ଅଛନ୍ତି। ଏଇଟା ହେଉଛି ଜଗମୋହନ ରାମାୟଣର ବର୍ଣ୍ଣନା। ତେଣୁ ଜଗମୋହନ ରାମାୟଣରେ ଯେଉଁ ବର୍ଣ୍ଣନା ଅଛି ସମତାଳରେ ସେହି ପ୍ରକାର ବର୍ଣ୍ଣନା ମଧ୍ୟ ଏଠି ଦେଇଛନ୍ତି, କିନ୍ତୁ ଭାଷାଗୁଡ଼ିକ ଅତ୍ୟନ୍ତ ସରଳ, ଅତ୍ୟନ୍ତ ସର୍ବଜନ ମଧ୍ୟ ଭାଷା। ସେହି ଭାଷା ହେଉଛି ବିଚିତ୍ର ରାମାୟଣରେ ଆମର ବିଶ୍ୱନାଥ ଖୁଣ୍ଟିଆଙ୍କର ଅନନ୍ୟତା, ତାଙ୍କର ସ୍ୱାତନ୍ତ୍ର୍ୟ ଏବଂ ତାଙ୍କର ବିଶେଷତ୍ଵ। ବର୍ତ୍ତମାନ କ୍ଷୀରସିନ୍ଧୁ ତୀରରେ ଦେବତାଙ୍କ ସହ ବ୍ରହ୍ମା ମହାବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନାରେ ଯେଉଁ ଆକୁଳତା, ଯେଉଁ ବିନୟ ପ୍ରକାଶ ପାଇଛି, ଯେଉଁ ଅସହାୟତା ପ୍ରକାଶ ପାଇଛି, ସେ ଅସହାୟତାକୁ ଆମେ ଦେଖିବାର କଥା। କିଭଳି ଭାବରେ ଦେବତାମାନେ ମହାବିଷ୍ଣୁଙ୍କୁ ଅବତାର ଗ୍ରହଣ କରିବା ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ରକ୍ଷା କରିବା ପାଇଁ ନିବେଦନ କରୁଛନ୍ତି, ଏଇଟି ପୁଣି କଳସା ବାଣୀରେ ରଚିତ ହୋଇଛି। କଳସାର ମୁଁ ଆପଣଙ୍କୁ କହିଥିଲି ଯେ କଳସାର ଗାୟନ ରୀତିରେ ଏତେ ବୈଚିତ୍ର୍ୟ ଅଛି, ତ ବହୁ ଭାବରେ ତାକୁ ଗାନ କରାଯାଇପାରିବ, କିନ୍ତୁ ପ୍ରସଙ୍ଗକୁ ଦେଖି କ'ଣ ବିଷୟ ଅଛି ସେ ଅନୁସାରେ କଳସାର ଭିନ୍ନ ଭିନ୍ନ ଗାୟନ ରୀତି ପ୍ରୟୋଗ କରାଯାଏ। ଏଇଠି ଯେଉଁଠି ବର୍ତ୍ତମାନ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଏହି ପ୍ରାର୍ଥନାରେ ଆକୁଳତା ଏବଂ ବ୍ୟାକୁଳତା ଥିବାରୁ ଆମେ ଗୋଟିଏ ପ୍ରାର୍ଥନା ଭଙ୍ଗୀରେ ଏବଂ ନମ୍ରତାର ବିନୟ ପ୍ରକାଶ କରୁଥିବା ଗୋଟିଏ ଭଙ୍ଗୀରେ ଗାୟନ କରିବା ପାଇଁ ମୁଁ
ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି। ନମସ୍ତେ ଭକ୍ତ ବସଳ ପତିତ ପାବନ ନମୋ ନମୋ ପିତାମ୍ବର ଦୁରିତ ନାଶନ ହେ ନମୋ ନମୋ ସକତାପ ହରି ଦୟିତାରି ଦୁଃଖୀ ଦୁଃଖ ହର ପ୍ରଭୁ ହେ ବି ସବି ହରି ସୁନ୍ଦର ଭାବରେ ମହାବିଷ୍ଣୁଙ୍କର ମହିମା ପ୍ରଖ୍ୟାପନ କରୁଛନ୍ତି ଦେବତାମାନେ ବ୍ରହ୍ମାଙ୍କ ସହିତ। ଅତୀତରେ ଯେଉଁଭଳି ଭାବରେ ବିଭିନ୍ନ ଅବତାର ଗ୍ରହଣ କରି ମୀନ କଚ୍ଛପ ବରାହ ବାମନ ଏସବୁ ଅବତାର ଗ୍ରହଣ କରି କିଭଳି ଯୁଗେ ଯୁଗେ ଜଗତର ସମସ୍ତ କଲ୍ୟାଣ କରିଛନ୍ତି, ଜଗତକୁ ଦାନବମାନଙ୍କର ପାପ ଭାରରୁ ମୁକ୍ତ କରିଛନ୍ତି, ସେ ସମସ୍ତ ପ୍ରଖ୍ୟାପନ କରି ଦେବତାମାନେ ମହାବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ଏବଂ ମହାବିଷ୍ଣୁ ଅନନ୍ତ ସାଇ ହେଇ କ୍ଷୀରସାଗରରେ ମା ଲକ୍ଷ୍ମୀଙ୍କର ପାଦ ସଞ୍ଚାଳନ ସହିତ ସାଇତ ଅଛନ୍ତି ଏବଂ ତାଙ୍କର କର୍ଣ୍ଣକୁହରରେ ଏ ବ୍ୟଥା ନିଶ୍ଚିତ ଭାବରେ ପହଞ୍ଚିବ ଏହି ପ୍ରକାର ଆଶା ଏବଂ ଭରସା ରଖି ଦେବତାମାନେ କ୍ଷୀରସାଗର କୂଳରେ ଦଣ୍ଡାୟମାନ ହେଇ ଚତୁର୍ମୁଖ ବ୍ରହ୍ମାଙ୍କର ନେତୃତ୍ୱରେ ସମସ୍ତେ ସମସ୍ୱରରେ ଏକ ସ୍ୱରରେ ତାଙ୍କୁ ଦୁଃଖ ନିବେଦନ କରୁଛନ୍ତି ଯେ ବିଷ୍ଣୁ ମହାପ୍ରଭୁ ଆପଣ ଅବତାର ଗ୍ରହଣ କରି ଏ ସଂସାରର ଦୁଃଖ ହରଣ କରନ୍ତୁ ଏବଂ ସଂସାରର ଭାରାକୁ ନିବାରଣ କରନ୍ତୁ। କିଭଳି ଭାବରେ ଆମେ କଷ୍ଟ ପାଉଛୁ, ପୀଡ଼ା ପାଉଛୁ, ସେ ଦୁଃଖକୁ ଆପଣ ନିବାରଣ ନକଲେ ଆମର ଗତିମୁକ୍ତି ନାହିଁ ମହାପ୍ରଭୁ, ସେଇଥିପାଇଁ ଆପଣଙ୍କର ଆମେ ସମସ୍ତେ ଶରଣାପନ୍ନ ହୋଇଛୁ। ଏଇଭଳି ଏକ ସ୍ତୁତି ଏବଂ ବନ୍ଦନାର ପରବର୍ତ୍ତୀ ଚାରିପଦ ଅଛି, ତାକୁ ଗାୟନ କରିବେ ଆମର ଗାୟକ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ। ଦନ୍ତେ ଧୋଇଲ ଧରଣୀ ବରାହ ରୂପରେ ହିରଣ୍ୟାକ୍ଷ ନାସିଲ ନୃସିଂହ କଳେ ବରେ ବଳି କି ବାମନ ରୂପେ ପାତାଳେ ଚାପିଲ ଏହି ଅବତାର ମାନ ବହି ଥିଲ ହେ।
दर्शक बंधु यंत विष्णु जिते अवतार ग्रहण करते मत्स्य अवतार ठार आरंभ कर बामन अवतार पर्यंत से अवतार समस्त महिमा वर्णना करी देवता माने महाविष्णु स्तुति करार परवर्ती अवतार हूँ राम अवतार जो अवतार कथा परवर्ती छांद मानक तार महिमा आम निश्चित भाव शुणा आज अध्याय को ये रखापी आपण अनुमति चाहूँ कारण समय आमको सूचना देला जय सीताराम जय सीताराम।